ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ତିଳର ଲଡ଼ୁ। ତ ଆପଣମାନଙ୍କୁ ଯଦି ଆପଣ ମୋର ଚ୍ୟାନେଲ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରିଦିଅନ୍ତୁ। ମୁଁ ପ୍ରଥମେ ତିଳ, ଧଳା ତିଳ ମୁଁ ଏଠି ନେଇଛି, ଯେଉଁ ଖସା କୁହନ୍ତି, ତାକୁ ମୁଁ ଭଲ ଭାବେ ଭାଜି ନେଇଥିଲି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ଟିକେ ଘିଅ ନେଇଥିଲି, ଆଉ କିଛି ପରିମାଣରେ ଗୁଡ଼ ନେଇଥିଲି, ଆଉ ଟିକେ ପାଣି ନେଇଥିଲି। ଆପଣ, ମୁଁ ଟିକେ ବେଶୀ ମୋର ପାଣି ହେଇଯାଇଥିଲା, ଆପଣ ଚାହିଁଲେ ଟିକେ କମ୍ ପାଣି ନେଇପାରିବେ। ତାପରେ ଯେଉଁ ଭାଜିଥିବା ତିଳକୁ ବା ଖସାକୁ ମୁଁ ଏଠି ଦେଇଦେଲି। ତାପରେ ଗୁଡ଼ର ଯେଉଁ ମିକ୍ସଚରରେ ତାକୁ ମିକ୍ସ କରିଦେଲି ଭଲ ଭାବେ। ଟିକେ ଗାଢ଼ା ହେଲା ପରେ ମିକ୍ସଚର, ତାକୁ ମୁଁ କ'ଣ କଲି ନା ଥାଳିରେ ରଖିଦେଲି। ସାୟଦ ମୋର ଘିଅଟା ବେଶୀ ହେଇଯାଇଥିଲା ଆଉ ପାଣି ଦେଇ ଦେଇଥିଲି, ସେଇଥିପାଇଁ ତ ଆପଣ ଏତେ ଦେବେନି। ତା ଉପରେ ମୁଁ ଦେଖନ୍ତୁ ଡ୍ରାଇ ଫ୍ରୁଟ୍ ଦେଉଛି, ଆଉ ମୁଁ ତା ଉପରେ ଆଲମଣ୍ଡର ଗୁଣ୍ଡ ଦେଇଛି। ଆଉ ତାକୁ ଭଲ ଭାବେ ମିକ୍ସ କରିକି ମୁଁ ନା ତାକୁ ଆପଣ ହାତରେ କରିପାରିବେ। ମୋର ଯେହେତୁ ଟିକେ ଭାଙ୍ଗି ଯାଉଥିଲା, ତ ମୁଁ ଏମିତି ତାକୁ କଟ୍ କରି ତାକୁ ଫ୍ରିଜରେ ମୁଁ ଭଲ ଭାବେ ଏମିତି ଛୁରୀରେ କାଟି ତାକୁ ଫ୍ରିଜରେ ରାତି ସାରା ରଖିଦେଇଥିଲି। ୟାକୁ ମୁଁ ରାତିରେ ବନେଇଥିଲି, ତ ପାଖାପାଖି 8 ଘଣ୍ଟା ମୁଁ ରଖିଦେଇଥିଲି। ତାପରେ ଲଡ଼ୁ ବନେଇକି ଆପଣ ୟାକୁ ନିଜ ଫ୍ରିଜରେ ଷ୍ଟୋର୍ କରିପାରିବେ, ନହେଲେ ଏମିତି ବି ଷ୍ଟୋର୍ କରିପାରିବେ। ଆଉ ଯଦି ୱେଟ୍ ଲସ୍ କରୁଛନ୍ତି ନା, ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। ୱେଟ୍ ଲସ୍ ପାଇଁ ବହୁତ ଭଲ ଗୋଟେ ଦିନ। ଆଉ ଯଦି ଆପଣଙ୍କୁ ନା ଥଣ୍ଡା ଦିନରେ ଯାହାକୁ ଥଣ୍ଡା, ସର୍ଦ୍ଦି, ଖାସି ହେଉଥିବ, କାଶ ହେଉଥିବ, ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। ଆପଣ ନିହାତି ଘରେ ଏଟାକୁ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏଠି ଲଡ଼ୁ ବନେଇ ନେଇଛି। ମୋର ଗୋଟେ ଡବା ଥିଲା, ଯେଉଁଥିରେ କି ମୁଁ ଷ୍ଟୋର୍ କରିକି ଲଡ଼ୁ ରଖିଦେଉଛି। ଆପଣ ଘରେ ୟାକୁ ନିହାତି ଭାବରେ ଟ୍ରାଏ କରିବେ। ବହୁତ ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ବି ଲାଗେ ତିଳ ଲଡ଼ୁ। ମୁଁ ବି ନିଜେ ଖାଉଛି, ତ ବହୁତ ବଢ଼ିଆ ଲାଗେ। ଆପଣ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା, ଓ ମୋର ଚ୍ୟାନେଲକୁ ବି ନିହାତି ଦେଖିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ମିଳିବି।